ହରିଦାସପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ଝଙ୍କାଳିଆ ଗଛ। ସେ ଗଛରେ ରହୁଥିଲା ଗୋଟିଏ ପାରା। ଅତି ସୁନ୍ଦର ବସାଟିଏ ବାନ୍ଧିଥିଲା ପାରା ସେଇ ଗଛରେ। ବଡ଼ ପରିଷ୍କାର ପରିଚ୍ଛନ୍ନ ଥିଲା ତାର ସେ ବସା। ପାରାଟିର ସ୍ୱଭାବ ଥିଲା ନିହାତି ଶାନ୍ତ। ଗାଁର ଶେଷ ମୁଣ୍ଡରେ ଥିବା ଘରୁ ଯାହା ଦାନା ମିଳେ ତାକୁ ଖାଇ ପାରାଟି ଆନନ୍ଦରେ ବଞ୍ଚୁଥାଏ। ତାର କେବଳ ଖାଦ୍ୟ ଦରକାର ଥିଲା। ସୁସ୍ୱାଦୁ ଖାଦ୍ୟ ନୁହେଁ, ଅଳ୍ପକରେ ସନ୍ତୁଷ୍ଟ ହେଉଥିବା ପାରା ସେଥିପାଇଁ ସବୁବେଳେ ଶାନ୍ତିରେ ରହୁଥିଲା। ଦିନେ ପାରା ରହୁଥିବା ଗଛରେ ଗୋଟିଏ କାଉ ଆସି ରହିଲା। କାଉର ସ୍ୱଭାବ ବଡ଼ ଖରାପ ଥିଲା। ସେ ନିହାତି ଖାଦ୍ୟ ଲୋଭୀ ଥିଲା। ସାଧାରଣତଃ ତାର ଆମିଷ ଖାଦ୍ୟ ପ୍ରତି ବହୁତ ଲୋଭ ଥିଲା। ଦିନେ ସେ ତା ଗଛ ଡାଳରେ ବସି ପାରା ସାଙ୍ଗରେ କଥା ହେଲା। ପାରା ଭାଇ, ତମର ସବୁ ଭଲ ତ? ଭଲ ମାନେ ବେଶ ଭଲ, ବହୁତ ଭଲ। ସତରେ? ହଁ, ମୁଁ ବହୁତ ଭଲରେ ଅଛି। ଆଉ ତମେ? ନା, ମୋର କିଛି ଭଲ ନାହିଁ। କଣ ଅସୁବିଧା ହେଇଛି? ମନ ପସନ୍ଦର ଖାଇବାକୁ କଣ ମିଳୁଛି? ମୋର ଖାଦ୍ୟରେ ପସନ୍ଦ ଅପସନ୍ଦ କିଛି ନଥାଏ। ଯୋଉ ଦିନ ଯାହା ମିଳିଲା ମୁଁ ତାକୁ ଖାଇ ସନ୍ତୁଷ୍ଟ ହୁଏ। ମୋର ଅଧିକ ଆଶା ନଥାଏ। ପାରା ଜାଣିବାକୁ ପାଇଲା କାଉ ଆଦୌ ତା ଭଳି ନୁହେଁ। ସେ ଯେତିକି ଶାନ୍ତ ସ୍ୱଭାବର, କାଉ ସେତିକି ଉଗ୍ର ସ୍ୱଭାବର। ତେଣୁ ସେ କାଉଠାରୁ ହାତେ ମାପି ଚାଖଣ୍ଡେ ବାଟ ଚାଲିବାକୁ ଲାଗିଲା। କାଉ ଲକ୍ଷ୍ୟ କଲା ଯେ ପାରାର ଖାଦ୍ୟ ଖାଇବାରେ କିଛି ସମସ୍ୟା ନାହିଁ। କାହିଁକି ନା ତାକୁ ପାଖ ଘରୁ ସବୁଦିନେ ଦାନା ମିଳିଯାଉଛି। ଆଉ ସେ ପାଖ ଘର ଲୋକଙ୍କର ଭାରି ପ୍ରିୟ। କାଉର ସ୍ୱଭାବ ଯେହେତୁ ଦୁଷ୍ଟ ପ୍ରକୃତିର, ତେଣୁ ସେ ପାଖ ଘରେ ରହୁଥିବା ଲୋକଙ୍କୁ ହଇରାଣ କରୁଥିଲା। ତାଙ୍କ ଘରଦ୍ୱାର ମଇଳା କରିଦେଉଥିଲା। ତେଣୁ ସେମାନେ କାଉକୁ ଦେଖିଲେ ବିରକ୍ତ ହେଉଥିଲେ। ଦିନେ ପାରା ବାହାରୁ ଫେରିବା ସମୟରେ ତା ପାଦରେ ଗୋଟିଏ ଲଟା ଲାଗିଗଲା। ସେ ଆଉ ତାକୁ ଛଡ଼େଇ ପାରିଲାନି କିମ୍ବା ସେ ଜାଗାରୁ ଆଉ ଉଠି ଉଡ଼ି ପାରିଲାନି। ସେ ବାରମ୍ବାର ଚେଷ୍ଟା କଲା, କିନ୍ତୁ ନିରାଶ ହେଲା। ପାଖ ଗଛରେ ଏସବୁ ବସି ଦେଖୁଥିବା କାଉ ଉଡ଼ି ଆସି ତା ଥଣ୍ଟରେ ପାରା ଗୋଡ଼ରେ ଲାଗିଯାଇଥିବା ଲଟାକୁ ଛିଡ଼େଇ ଦେଲା। ଧନ୍ୟବାଦ କାଉ ଭାଇ, ତମେ ମତେ ବଞ୍ଚେଇ ଦେଲ। ବଞ୍ଚେଇ ଦେଲି ଠିକ ଯେ, ହେଲେ ତମେ ମତେ ତା ବଦଳରେ କଣ ଦବ? କଣ ନବ କହୁନ? ଶୁଣ, ତମେ ତ ପାଖ ଘରକୁ ଦାନା ଖାଇବାକୁ ଯାଉଛ। ତାଙ୍କର ଯୋଉଦିନ ଆମିଷ ହଉଥିବ ମତେ ଟିକେ କହିବ। କହିବି ଯେ, ହେଲେ ତମେ କଣ କରିବ? ମୁଁ ତାଙ୍କ ଘରୁ ଆମିଷ ଆଣି ଖାଇବି। ଏଥିରେ ମୋର ଖାଇବା ପିଇବାରେ ବାଧା ଆସିବ କାଉ ଭାଇ। ତମେ ବହୁତ ସ୍ୱାର୍ଥପର ପାରା ଭାଇ। ମୁଁ ତ ତମକୁ ଆମିଷ ମାଗୁନି। ମୁଁ କେବଳ କହୁଛି, ଯୋଉଦିନ ତାଙ୍କ ଘରେ ଆମିଷ ରୋଷେଇ ହେଇଥିବ ମତେ ଟିକେ କହିବ। ପାରା ତ କଥା ଦେଇଥିଲା, ତେଣୁ କାଉ କଥାରେ ସେ ବାଧ୍ୟ ହୋଇ ହଁ ମାରିଲା। ହେଲେ ସେ ବୁଝିଗଲା ଯେ ୟା ପରେ ସେ ଆଉ ଏଠି ରହିପାରିବନି। କାରଣ କୌଣସି ପକ୍ଷୀକୁ ଆଉ ଏଇ ଘର ଲୋକମାନେ ଭଲ ପାଇବେନି। ଦିନେ ପାରା ଦାନା ଖାଇବାକୁ ଆସିଥାଏ। ଘର ମାଲିକାଣୀ ତାକୁ ଦାନା ଖାଇବାକୁ ଦେଲେ। ଘରୁ ଆସୁଥିବା ଆମିଷ ବାସ୍ନା ପାରାର ନାକରେ ବାଜିଲା। ସେ ଜାଣିପାରିଲା ଯେ ଆଜି ମାଛ ରୋଷେଇ ହେଇଛି। ସେ ଚଟ୍ କରି ଯାଇ କାଉକୁ ଏକଥା କହିଦେଲା। ମାଛ ଭଜାକୁ ବାସନରେ ରଖି ଘର ମାଲିକାଣୀ ଆରପଟେ କିଛି କାମରେ ବ୍ୟସ୍ତ ଥିଲେ। ଆଉ ଠିକ୍ ଏତିକି ବେଳେ କାଉ ରୋଷେଇ ଘର ଭିତରକୁ ପଶି ଆସିଲା।
ଆଉ ମାଛ ଖଣ୍ଡେ ନେଇ ଖାଇଦେଲା। ସେପଟୁ କାମ ସାରି ମାଲିକାଣୀ ଆସି ପହଞ୍ଚିଲେ ଆଉ ଦେଖିଲେ କାଉ ବସି ମାଛ ଖାଉଛି। ସେ ବହୁତ ରାଗିଗଲେ, ହେଲେ କାଉ ତାଙ୍କୁ ଦେଖି ସେଠୁ ଉଡ଼ି ଚାଲିଗଲା। ମାଲିକାଣୀ କାଉକୁ ଲକ୍ଷ୍ୟ କରି ହାତରେ ଧରିଥିବା ବାସନ କାଉ ଉପରକୁ ଜୋରରେ ଫିଙ୍ଗିଦେଲେ। ଆଉ କାଉ ସେଇଠି ପଡ଼ି ମରିଗଲା। ନିଜ ବସାରେ ବସି ଏ ଦୃଶ୍ୟ ଦେଖୁଥିବା ପାରାର ବହୁତ ମନ ଦୁଃଖ ହେଲା। ସେ ଭାବିଲା ଆଉ ଏଠି ଖାଇବାକୁ ମିଳିବନି, ତେଣୁ ସେ ଜାଗା ଛାଡ଼ି ଚାଲିଗଲା। ଅତି ଲୋଭ କଲେ ଶେଷରେ କାଉ ଭଳି ଅବସ୍ଥା ହୁଏ। ସୁବର୍ଣ୍ଣପୁରରେ ଥିବା ଜଙ୍ଗଲ ଭିତରକୁ ଦିନେ ବନ୍ୟା ଜଳ ପଶି ଆସିଲା। ବନ୍ୟା ଜଳ ପଶୁପକ୍ଷୀମାନଙ୍କ ଘରେ ପଶିଗଲା। ତେଣୁ ସେମାନେ ଭୋକରେ ଆଉଟୁ ପାଉଟୁ ହେଲେ। ସୁବର୍ଣ୍ଣପୁର ବଣ ପାଖରେ ଆଉ ଗୋଟେ ବଣ ଥିଲା। ତା ନାଁ ଥିଲା ସୁନ୍ଦରବନ। ସେଠି ଯେଉଁ ପଶୁପକ୍ଷୀମାନେ ରହୁଥିଲେ, ସେମାନେ ସୁବର୍ଣ୍ଣପୁର ବଣରେ ଥିବା ପଶୁପକ୍ଷୀମାନଙ୍କ ଦୁଃଖ ଦେଖି ସହିପାରିଲେନି। ତେଣୁ ବଣର ରାଜା ସିଂହ ଏକ ସଭା ଡାକିଲେ। ଦେଖ ଭାଇମାନେ, ତମେମାନେ ତ ଜାଣିଛ ସୁବର୍ଣ୍ଣପୁର ବନରେ କେମିତି ବନ୍ୟା ଆସିଛି। ତେଣୁ ଆମେ ସମସ୍ତେ ମିଶି କିଛି ସାହାଯ୍ୟ କରିବା ଦରକାର, ଯେମିତି ସେଠିକା ପଶୁମାନେ କିଛି ଦିନ ଖାଦ୍ୟ ଖାଇ ବଞ୍ଚିଯିବେ। ଯାହାଦ୍ୱାରା ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବ, ସେ ଖାଇବା ଜଣଙ୍କ ପାଇଁ ହଉ କିମ୍ବା 100 ଜଣଙ୍କ ପାଇଁ। ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ହେଲେ ମହାରାଜ, ଆମେ ତ ଛୋଟ ପ୍ରାଣୀ, ଆମେ କେତେ ସାହାଯ୍ୟ କରିପାରିବୁ? ମୂଷିକ ରାଜ, ତମେ ଯେତିକି ସାହାଯ୍ୟ କରିପାରିବ, ଯେତିକି ତମର ବଳ, ତମେ ସେତିକି କର। ଆଜ୍ଞା ମହାରାଜ। ଏତିକି କଥା ଶୁଣିବା ପରେ ମୂଷା ତାର ସଭା ଡାକିଲା ଆଉ ସଭାରେ ସମସ୍ତଙ୍କୁ ଗୋଟିଏ ଦିନର ଖାଦ୍ୟ ତ୍ୟାଗ କରିବା ପାଇଁ କହିଲା। ଆଉ ସବୁ ମୂଷା ଏ କଥାକୁ ସମର୍ଥନ ବି କଲେ। ତହୁଁ ରାତି ପାଇ ସକାଳ ହେଲା। ସବୁ ମୂଷା ଖାଦ୍ୟ ଆଣି ଗୋଟିଏ ଜାଗାରେ ରଖିଲେ। ମୂଷିକ ରାଜ ସେ ଖାଦ୍ୟ ଦେଖିଦେଲା ପରେ ଚିନ୍ତାରେ ପଡ଼ିଗଲେ। ଆରେ, ଇଏ ତ ସତରେ ବହୁତ କମ୍ ଖାଦ୍ୟ। ମୁଁ ଏତିକି ଖାଦ୍ୟ ନେଇ କେମିତି ସଭାକୁ ଯିବି? ସେଠି ତ ସମସ୍ତେ ହସିବେ। ପୁଣି ତାଙ୍କର ସିଂହ ମହାରାଜ କହିଥିବା କଥା ବି ମନେ ପଡ଼ିଗଲା। ମୂଷିକ ରାଜ, ତମେ ଯେତିକି ସାହାଯ୍ୟ କରିପାରିବ, ଯେତିକି ତମର ବଳ, ତମେ ସେତିକି କର। ନା, ଏଥିରେ ଲଜ୍ଜିତ ହେବାର କିଛି ନାହିଁ। ମୋ ବଳ ଯେତିକି ପାଇଲା ମୁଁ ସେତିକି ଦେବି। ମୂଷା ଯାଇ ପହଞ୍ଚିଲା ପଶୁ ସଭାରେ। ସେଠି ପଶୁମାନେ ଆଗରୁ ଆସି ବସିଥିଲେ। ମୂଷାର ଖାଦ୍ୟ ଦେଖି ସମସ୍ତେ ଟାହିଟାପରା କଲେ। ବାଘମାମୁଁ କିନ୍ତୁ ଦରକାରଠୁ ଅଧିକ କଥା କହିଲେ ମୂଷାକୁ, ଯାହା ଶୁଣି ସିଂହ ମହାରାଜଙ୍କୁ ବହୁତ ଖରାପ ଲାଗିଲା।
अरे देख रे देख मूसा भाई आमर केतिकी खाइबा नहीं कि आसीछि। अच्छा मूसा भाई ए खाद्य कौन केवल आरपट बणरे थिबा मूसा मान को दिया हब केवल केवल सेही माने खाइबे याकू हेले सिंह महाराज तो मते कहिथिले मोर जेतिकी सक्षम मु सेतिकी खाद्य नहीं आसीबी। आपण माने तो बड़ प्राणी, आपणकर खाद्य बहुत अधिक, तेणु आपण माने अधिक दान करि परिबे, किंतु आमर तो खाद्य एतिकी, तेणु आमे गोटे दिनर खाद्य दान करिछु। व्यस्त हुआनी मूषिक राजा, तमे जहा करिछ ठीक करिछ। महाराज एतिकी खाद्य रे कोन हबो, याकू कोन पोको जोको खाइबे? बाघ को पानी दबाको पड़िबो, याको साबाड करिबाको पड़िबो, बहुत उद्धत होउछि। किछि दिन परे सिंह महाराज बाघ मामू को तांको घर को खाइबा पाई डाकिले। आउ बाघ मामू को खाइबा को देबे बोली बहुत समय लगेई देले। बिचरा बाघ मामू भोकरे छटपट हैला। महाराज आउ केते समय लागिबो, बहुत जोरे भोक लागिलानी। अरे बाघ मामू एते व्यस्त काई की होउछ? तमे आसीबा खुशी रे आज मो स्त्री बहुत प्रकार जिनिस रांधिची, तमे चिंता करि पारिबनी। सतरे तमे बसी थाओ, मु भीतर जाई देखि आसे। सिंह महाराज चली जिबा परे तांको प्रहरी बिलुआ को डाकी बाघ मामू पचारिला आजिका रोसई विषय रे। ए भाई आज कौन रोसई हेछि की? कौन कहबी रे भाई, केते पिठा केते मिठा खीरी पूरी कौन कौन न हेछि। मु एई तो देखिकी आसिली, तम पई गरम गरम जिलापी भी छना होछि। ए कथा सुनी बाघ मामू पाटिरु लाल गड़िला। से आउ भोकरे रही पारिलानी। एतिकी बेले सिंह महाराज आसी पहुंचिले। प्रहरी जाओ भीतरु खाद्य नहीं आस। खाइबा हेई गलानी महाराज? हाँ हाँ खाइबा हेई गलानी। आज पूरा जमी जीव, केते प्रकार खाद्य मिलिबो आज खाइबाकू। इस चोखा ये कौन महाराज एतिकी खाद्य? ता छड़ा आपण आउ आपण प्रहरी मते कहिले जे केते कौन रोसई हेछि, खीरी पूरी मिठा मांस केते कौन, आउ मते एतिकी दउचंती। कथा कौन की आमे जहा रोसई करिचु कौन सबु तमको देई दबु? महाराज मु अतिथि जदि अतिथि हिसाब रे रुह, जहा दिया हेछि खाओ। एइटा ठीक कथा नुहे महाराज, आपण मते अपमान करूछंती। आउ सेदिन जेतेबेले कम खाद्य पाई सभारे मूसा को अपमान दउथिला, मने अछि से कथा? अच्छा मूसा भाई ए खाद्य कौन केवल आरपट बणरे थिबा मूसा मान को दिया हब केवल केवल सेही माने खाइबे याकू? मोर भूल हेई गला महाराज, मते क्षमा करंतु। मु न जानी सेदिन मूसा को केते अपमान देइथिली। मने रख सबु प्राणींकर किछि ना किछि गुण अछि, समस्तंकर प्रकृति प्रति किछि ना किछि अवदान अछि, तेणु काहाको छोट भाबिबा ठीक नुह। सतरे पृथ्वी रे सबु प्राणींकर
ସ୍ୱତନ୍ତ୍ର ସ୍ଥାନ ରହିଛି। କାହା ସ୍ଥାନ କେହି ନେଇପାରିବେ ନାହିଁ।